ବିଳମ୍ବରେ ମିଳିଲା ସ୍ୱୀକୃତି। ମାସକ ମଧ୍ୟରେ କର୍ତ୍ତବ୍ୟରତ 12 ସାମ୍ବାଦିକଙ୍କ ମୃତ୍ୟୁ। କୋରୋନାରେ ମୃତ୍ୟୁ ସାମ୍ବାଦିକ ପରିବାରକୁ କ୍ଷତିପୂରଣ ଦାବି। ଦୀର୍ଘ ଏକ ବର୍ଷର ଦାବି ପରେ କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ କୋରୋନା ଯୋଦ୍ଧା ମାନ୍ୟତା ଦେଲେ ରାଜ୍ୟ ସରକାର। ଏନେଇ ରବିବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଥିବା ବେଳେ ଏଥିରେ ରାଜ୍ୟର 6944 ଜଣ କାର୍ଯ୍ୟରତ ସାମ୍ବାଦିକ ଉପକୃତ ହେବେ ବୋଲି ଜଣାପଡ଼ିଛି। ଏଥିସହିତ ପ୍ରତ୍ୟେକ ପଞ୍ଜୀକୃତ ସାମ୍ବାଦିକ ସ୍ୱାସ୍ଥ୍ୟ ବୀମାରେ ଅନ୍ତର୍ଭୁକ୍ତ ହୋଇଥିବା ବେଳେ କୌଣସି ସାମ୍ବାଦିକଙ୍କ ମୃତ୍ୟୁ ହେଲେ 15 ଲକ୍ଷର ସହାୟତା ରାଶି ମଧ୍ୟ ଘୋଷଣା କରାଯାଇଛି। ତେବେ କରୋନାର ଦ୍ୱିତୀୟ ଲହରରେ ଗଲା ଏକ ମାସ ମଧ୍ୟରେ 12 ଜଣ ଓଡ଼ିଆ ସାମ୍ବାଦିକଙ୍କ ମୃତ୍ୟୁ ଘଟିଥିବା ବେଳେ ସେମାନଙ୍କୁ କେବେ ଏହି ସହାୟତା ରାଶି ମିଳିବ ତାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆପଣ ଜାଣିଛନ୍ତି ଯେ କିଛି ସାମ୍ବାଦିକଙ୍କର ବିୟୋଗ ଘଟିସାରିଛି ଗତ ବର୍ଷ ଏବଂ ଏଇ ମାସେ ଭିତରେ, ତେଣୁ ସେହି ସାମ୍ବାଦିକ ଯେଉଁମାନଙ୍କର ବିୟୋଗ ଘଟିଛି ତାଙ୍କର ପରିବାର ମଧ୍ୟ ସରକାରଙ୍କର ଏଇ ଯେଉଁ ଘୋଷଣା କେମିତି ତାଙ୍କ ପରିବାର ମାନେ ପାଇପାରିବେ, ଏହାର ଏହି ଯୋଜନାର ସୁଫଳ ସେ ଉପରେ ମଧ୍ୟ ସରକାର ଧ୍ୟାନ ଦେବାର ଆବଶ୍ୟକତା ଅଛି। ଅନ୍ୟପଟେ ରାଜ୍ୟର ବରିଷ୍ଠ ସାମ୍ବାଦିକମାନେ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି। ଏଥିସହିତ ଏହି ଅଭିଯାନରେ ରାଜ୍ୟର ସମସ୍ତ ଗଣମାଧ୍ୟମ ତଥା ଇଲେକ୍ଟ୍ରୋନିକ୍ସ, ପ୍ରିଣ୍ଟ ଏବଂ ୱେବ୍ ମିଡିଆର ସାମ୍ବାଦିକମାନଙ୍କୁ ମଧ୍ୟ ସାମିଲ କରିବାକୁ ଦାବି କରାଯାଇଛି। ସେହିପରି ସାମ୍ବାଦିକମାନଙ୍କ କଲ୍ୟାଣ ପ୍ରତି ଦୃଷ୍ଟି ଦେଇ ସରକାର ଗଣମାଧ୍ୟମ ସଂସ୍ଥାର ମୁଖ୍ୟମାନଙ୍କୁ ନେଇ ଏକ କମିଟି ଗଠନ କରିବା ପାଇଁ ପରାମର୍ଶ ଦେଇଛନ୍ତି। ସବୁଠୁ ବଡ଼ କଥା ହେଉଛି ଯେ ରାଜ୍ୟ ସରକାର ବିଳମ୍ବରେ ହେଲେ ମଧ୍ୟ ସାମ୍ବାଦିକମାନଙ୍କୁ ଆଗଧାଡ଼ିର ଯୋଦ୍ଧା ଭାବରେ ଯେଉଁ ଘୋଷଣା କଲେ, ମୁଁ ଭାବୁଛି ସେଇଟା ଗୋଟେ ବହୁତ ଆଗ୍ରହ ବାର ଥିଲା ଘୋଷଣା କଲେ, ଏବଂ ଏଥିରେ ସେଇମାନଙ୍କୁ ମିଳିବ ସୁବିଧା ଯେଉଁମାନେ ସମ୍ଭବତଃ ହେଲ୍ଥ କାର୍ଡ଼ ନେଇଛନ୍ତି 6000 କେତେ ତାଙ୍କୁ ମିଳିବ ବୋଲି କହିଛନ୍ତି। ମୁଁ ଭାବୁଛି ଏଠି ପ୍ରତି ସାମ୍ବାଦିକଙ୍କୁ ଇନକ୍ଲୁଡ଼୍ କରିବା ଉଚିତ। ଦିଲ୍ଲୀରେ ମଧ୍ୟ ଜଣେ ଓଡ଼ିଆ ସାମ୍ବାଦିକ ବର୍ଷ ସେ ଦିଲ୍ଲୀରେ ଥିଲେ, ତାଙ୍କର ମୃତ୍ୟୁ ହୋଇଛି। 18 ଜଣ ସାମ୍ବାଦିକ ଓଡ଼ିଶାରେ କରୋନାରେ ମୃତ୍ୟୁବରଣ କଲେଣି। ସାମ୍ବାଦିକମାନେ ଯେମିତି ଆଗୁଆ ଟୀକା ନେବେ ସେଥିପାଇଁ କିଛି ସ୍ୱତନ୍ତ୍ର ବ୍ୟବସ୍ଥା କରିଦେବା ଦରକାର, କାରଣ ଏମାନେ ଯେମିତି ହେଲେ ଯେତେ ଯାହା ଲକଡାଉନ୍ ହେଲେ ମଧ୍ୟ ଏମାନଙ୍କୁ କାମ କରିବାକୁ ପଡ଼ୁଛି। ଏମାନେ ଫିଲ୍ଡକୁ ଆସିବେ, ଆଗରେ କାମ କରିବେ, ଏଇଟା ଜାଣିଛନ୍ତି ସରକାର, ଭଲ ଭାବରେ ଜାଣିଛନ୍ତି। ତେଣୁ ଏ ଦିଗରେ ମଧ୍ୟ ଗୋଟେ ଡାଇରେକ୍ସନ୍, ଗୋଟେ ଗାଇଡ଼ଲାଇନ୍ ଇସ୍ୟୁ ହେଇଯିବା ଦରକାର। ବର୍ତ୍ତମାନ ସରକାର ସେଇ ଯେଉଁ କମିଟି, ଜର୍ଣ୍ଣାଲିଷ୍ଟ ୱେଲଫେୟାର କମିଟି ଗୋଟେ ରିଭାଇଭ୍ କରିବା ଦରକାର। ଜର୍ଣ୍ଣାଲିଷ୍ଟ ଯେଉଁ ଆକ୍ରେଡ଼ିସନ୍ କମିଟି ତାକୁ ରିଭାଇଭ୍ କରିବା ଦରକାର, ଯେଉଁଥିରେ ଏଡିଟର୍ସ ମାନେ ରହିବାର ଆବଶ୍ୟକତା ଅଛି, କିଛି ପ୍ରତିଷ୍ଠିତ ସାମ୍ବାଦିକମାନଙ୍କ ରହିବାର ଆବଶ୍ୟକତା ଅଛି, ଯେଉଁ ଜର୍ଣ୍ଣାଲିଷ୍ଟ ୟୁନିଅନ୍ ଗୁଡ଼ାକ ଅଛି ତାଙ୍କର ବି ପ୍ରତିନିଧି ରହିବାର ଆବଶ୍ୟକତା ଅଛି। ଯଦି ହେବ, ଯଦି କାହାର ଗଡ଼୍ ଫର୍ବିଡ୍ ମାନେ ଆଉ ଜର୍ଣ୍ଣାଲିଷ୍ଟମାନଙ୍କର ମୁଣ୍ଡ ନଯାଉ, ଯଦି କୌଣସି ଗୋଟେ ୟଙ୍ଗ ପିଲା ଯିଏ ପଞ୍ଜୀକୃତ ହୋଇନାହାନ୍ତି କାମ କରୁଛି ତା'ର ଦେହାନ୍ତ ହେଉଛି, ଅନ୍ତତଃ ଏମାନେ ଯେତେବେଳେ ଚିହ୍ନଟ କରିବେ ତାହେଲେ ସରକାରଙ୍କର ଯେଉଁ ଘୋଷଣା ହୋଇଛି 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଗୋଟେ ଏକ୍ସଗ୍ରେସିଆ, ସେଇଟାକୁ ସେ ଲାଭବାନ ହୋଇପାରିବେ, ଏଇଟା କରାଯିବା ଦରକାର। ଡେରି ହେଉ ପଛେ ରାଜ୍ୟ ସରକାର ସାମ୍ବାଦିକଙ୍କ ସ୍ୱାର୍ଥ ପ୍ରତି ଦୃଷ୍ଟି ଦେଇଛନ୍ତି, ତେବେ ଆଗାମୀ ଦିନରେ ଏହା କେତେ କାର୍ଯ୍ୟକାରୀ ହେଉଛି ତାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଆଦିତ୍ୟଙ୍କ ସହ ଚିନ୍ମୟ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।